ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ରୁଦ୍ର। କଳାହାଣ୍ଡି ଜିଲ୍ଲାର ଯୋଗାଭ୍ୟାସ ଭୋଇ ଗିନିଜ୍ ବୁକ୍ର ସାର୍ଟିଫିକେଟ୍ ପାଇ ଏବେ କେବଳ କଳାହାଣ୍ଡି ନୁହେଁ, ସାରା ଓଡ଼ିଶା ପାଇଁ ଏକ ଗୌରବ ଆଣି ଦେଇଛନ୍ତି। ପର୍ବତାରୋହୀ ଯୋଗାଭ୍ୟାସ ଗିନିଜ୍ ବୁକ୍ ଅଫ୍ ରେକର୍ଡ ତରଫରୁ ହୋଇଥିବା ଏକ ପ୍ରତିଯୋଗିତାରେ ସାର୍ଟିଫିକେଟ୍ ପାଇ କଳାହାଣ୍ଡି ଜିଲ୍ଲା ତଥା ଓଡ଼ିଶାରେ ଗର୍ବ ଗୌରବ ଆଣିଥିବା ନେଇ ବିଭିନ୍ନ ମହଲରେ ଶୁଭେଚ୍ଛାର ସୁଅ ଛୁଟିଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରା ଗାଁର ଶିକ୍ଷକ ତଥା ପର୍ବତାରୋହୀ ଯୋଗାଭ୍ୟାସ ଭୋଇ, ସେ ଗତ ଅଗଷ୍ଟ 15 ତାରିଖ ଦିନ ଗିନିଜ୍ ବୁକ୍ ଅଫ୍ ରେକର୍ଡ ତରଫରୁ ଫେସବୁକ୍ରେ ଏକ ଘଣ୍ଟା ମଧ୍ୟରେ ସର୍ବାଧିକ ପର୍ବତାରୋହୀଙ୍କ ଫଟୋ ଅପଲୋଡ୍ କରିବା ପ୍ରତିଯୋଗିତାରେ ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସେଥିମଧ୍ୟରୁ ଜଣେ ମାତ୍ର ରାଜ୍ୟରେ କଳାହାଣ୍ଡି ଜିଲ୍ଲା ପରି ପଛୁଆ ଜିଲ୍ଲାର ରୁପ୍ରା ଗାଁର ଏଭରେଷ୍ଟ ବିଜେତା ଯୋଗାଭ୍ୟାସ ଭୋଇ, ସେ ଏହି ପ୍ରତିଯୋଗିତାରେ ଭାଗ ନେଇ ଗିନିଜ୍ ବୁକର ସମ୍ମାନଜନକ ପ୍ରମାଣପତ୍ର ପାଇଛନ୍ତି, ଯାହା ଭାରତ ତଥା ଓଡ଼ିଶା ପାଇଁ ଏକ ଗର୍ବିତ ବିଷୟ ବୋଲି ସେ ପ୍ରକାଶ କରିଛନ୍ତି। ଏଭରେଷ୍ଟ ବିଜେତା ଯୋଗାଭ୍ୟାସ ଭୋଇ ବିଶ୍ୱ ତଥା ଏସିଆ ମହାଦେଶର ଉଚ୍ଚତମ ଗିରିଶୃଙ୍ଗ ମାଉଣ୍ଟ ଏଭରେଷ୍ଟକୁ 2011 ମସିହାରେ 8850 ମିଟର ଉଚ୍ଚତା ଆରୋହଣ କରିବା ସହ ସାତୋଟି ମହାଦେଶରୁ ପାଞ୍ଚଟି ମହାଦେଶରେ ସେ ଉଚ୍ଚତମ ଗିରିଶୃଙ୍ଗ ସଫଳତାର ସହିତ ଚଢ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।